ଆସନ୍ତୁ ଆଜି ଜାଣିବା ରାମାୟଣର ତେର ଗୋଟି ରହସ୍ୟମୟ କାହାଣୀ ସମ୍ପର୍କରେ। ଲକ୍ଷ୍ମଣଙ୍କର ନିଦ କିଏ ନେଇଗଲା, କାହିଁକି ରାବଣ ହରଣ କରିଥିଲା ମାତା ସୀତାଙ୍କୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ରାମ ଏବଂ ଦେବୀ ସୀତାଙ୍କର ଜୀବନଯାତ୍ରାର ବର୍ଣ୍ଣନା ଯେଉଁ ମହାକାବ୍ୟରେ କରାଯାଇଛି ତାହାକୁ ରାମାୟଣ କୁହାଯାଏ। ଆମେମାନେ ତ ରାମାୟଣ ବିଷୟରେ ଅନେକ କିଛି ଜାଣିଛେ, କିନ୍ତୁ ଏହା ବ୍ୟତୀତ ରାମାୟଣରେ ଏଭଳି କିଛି କାହାଣୀମାନ ରହିଛି ଯାହା ଏପର୍ଯ୍ୟନ୍ତ ସାଧାରଣରେ ପ୍ରକାଶିତ ହୋଇପାରିନାହିଁ। ଆଜି ଆମେ ଏଠାରେ ଆପଣମାନଙ୍କୁ ରାମାୟଣର ତେର ଗୋଟି ଗୂଢ଼ କାହାଣୀ ବିଷୟରେ କହିବାକୁ ଯାଉଛୁ। ମୂଳ ରାମାୟଣର ରଚନା ଋଷି ବାଲ୍ମୀକିଙ୍କ ଦ୍ୱାରା ହୋଇଥିବା ବେଳେ ପରେ ସନ୍ଥ ତୁଳସୀଦାସ, ସନ୍ଥ ଏକନାଥ ମଧ୍ୟ ରାମାୟଣର ରଚନା କରିଥିଲେ। ଏହି ରଚନାମାନଙ୍କରୁ ଜଣାଯାଇଛି ଯେ ରାମାୟଣର କାହାଣୀ ନିଶ୍ଚିତ ରୂପେ ଖ୍ରୀଷ୍ଟପୂର୍ବ ଚତୁର୍ଥ ବା ପଞ୍ଚମ ଶତାବ୍ଦୀରେ ହିଁ ହୋଇଥିଲା। ଏକରେ ରାମାୟଣର ପ୍ରତି 1000 ଶ୍ଳୋକ ପରେ ଆସୁଥିବା ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ରର ଆରମ୍ଭ ହୋଇଥାଏ। ଗାୟତ୍ରୀ ମନ୍ତ୍ରରେ ସମୁଦାୟ 24 ଅକ୍ଷର ଥିବାବେଳେ ରାମାୟଣରେ ସମୁଦାୟ 24,000 ଶ୍ଳୋକ ରହିଛି। ତେଣୁକରି ଗାୟତ୍ରୀ ମନ୍ତ୍ରକୁ ରାମାୟଣର ସାର ବୋଲି କୁହାଯାଇଥାଏ। ଗାୟତ୍ରୀ ମନ୍ତ୍ର ସର୍ବପ୍ରଥମେ ଋଗ୍ବେଦରୁ ଆସିଥିବା ବିଶ୍ୱାସ କରାଯାଏ। ଦ୍ୱିତୀୟରେ ଶ୍ରୀରାମ ଏବଂ ତାଙ୍କ ଭାଇମାନଙ୍କ ବିଷୟରେ ତ ଆମେ ସମସ୍ତେ ଜାଣୁ, କିନ୍ତୁ ସେମାନଙ୍କର ଜଣେ ଭଉଣୀ ମଧ୍ୟ ଥିଲେ ତାହା ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ। ଆଜ୍ଞା, ହଁ, ସେମାନଙ୍କର ସାନ୍ତା ନାମକ ଜଣେ ଭଉଣୀ ବି ଥିଲେ, ଯାହାଙ୍କର ଜନ୍ମ ଏହି ଚାରି ଭାଇଙ୍କ ଜନ୍ମର ବହୁ ପୂର୍ବରୁ ହୋଇଥିଲା। ସାନ୍ତା ପ୍ରକୃତରେ ରାଜା ଦଶରଥ ଏବଂ ମହାରାଣୀ କୌଶଲ୍ୟାଙ୍କର ଝିଅ ଥିଲେ। ପୁରାଣ ଅନୁଯାୟୀ ରାଜା ରୋମପାଦ ଏବଂ ରାଣୀ ବର୍ଷିଣୀ ଅଯୋଧ୍ୟାକୁ ବୁଲିବାକୁ ଆସିଥିଲେ। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁ ଦଶରଥ ନିଜର ଝିଅ ସାନ୍ତାଙ୍କୁ ତାଙ୍କୁ ଦେଇଦେଇଥିଲେ। ସେମାନେ ମଧ୍ୟ ସାନ୍ତାଙ୍କର ଲାଳନ ପାଳନ ଖୁବ୍ ଶ୍ରଦ୍ଧାର ସହିତ କରିଥିଲେ। ଥରେ ରାଜା ରୋମପାଦ ତାଙ୍କ ଝିଅ ସହିତ ବସି କଥା ହେଉଥିବା ବେଳେ ଜଣେ ବ୍ରାହ୍ମଣ ତାଙ୍କର ଦ୍ୱାରକୁ ଆସିଥିଲେ। ସେ କ୍ଷେତରେ ପାଣି ମଡ଼ାଇବା ସମ୍ବନ୍ଧରେ ହିଁ କଥା ହେବାକୁ ଆସିଥିଲେ, କିନ୍ତୁ ତାଙ୍କ କଥା ରାଜା ନ ଶୁଣିବାରୁ ବ୍ରାହ୍ମଣଙ୍କ ଇଷ୍ଟ ଇନ୍ଦ୍ରଦେବ କ୍ଷୁବ୍ଧ ହୋଇ ରାଜ୍ୟରେ ବର୍ଷା କରାଇନଥିଲେ। ଋଷି ଋଷ୍ୟଶୃଙ୍ଗଙ୍କ ସାହାଯ୍ୟରେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରାଇ ରାଜ୍ୟରେ ବର୍ଷା କରାଯାଇଥିଲା। ପରେ ଋଷ୍ୟଶୃଙ୍ଗଙ୍କ ସହିତ ରାଜା ସାନ୍ତାଙ୍କର ବିବାହ କରାଇଥିଲେ। ଆଜି ପର୍ଯ୍ୟନ୍ତ ଅଯୋଧ୍ୟାରୁ 39 କିଲୋମିଟର ଦୂରରେ ଋଷିଙ୍କର ଏକ ଆଶ୍ରମ ବି ରହିଛି। ତିନିରେ ଭଗବାନ ରାମଙ୍କୁ ତ ସ୍ୱୟଂ ନାରାୟଣଙ୍କର ଅବତାର ବୋଲି କୁହାଯାଇଥାଏ। ସେତେବେଳେ ଆପଣ କ'ଣ ଜାଣନ୍ତି କି ତାଙ୍କର ଆଉ ତିନି ଭାଇ କାହାର କାହାର ଅବତାର ଥିଲେ? ଆଜ୍ଞା, ହଁ, ଲକ୍ଷ୍ମଣଙ୍କୁ ଶେଷନାଗଙ୍କ ଅବତାର, ଅନ୍ୟ ଦୁଇ ଭାଇଙ୍କୁ ନାରାୟଣଙ୍କ ହସ୍ତରେ ଥିବା ସୁଦର୍ଶନ ଚକ୍ର ଏବଂ ଶଙ୍ଖ ଶୈଳର ଅବତାର ଭାବରେ ଗଣନା କରାଯାଏ। ଚତୁର୍ଥରେ ରାମ ସ୍ୱୟମ୍ବରରେ ଶିବଙ୍କର ପିନାକ ଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଶିବଙ୍କର ଏହି ଧନୁ ବିଷୟରେ ହୁଏତ ଅନେକଙ୍କୁ ଜଣାନଥିବ। ବହୁ ରାଜକୁମାର ଶତ ଚେଷ୍ଟା କରି ମଧ୍ୟ ଏହାକୁ ଭାଙ୍ଗି ପାରିନଥିଲେ। ପଞ୍ଚମରେ 14 ବର୍ଷର ବନବାସ ସମୟରେ ପ୍ରତିକ୍ଷଣରେ ନିଜର ଭାଇ ଭାଉଜଙ୍କ ରକ୍ଷା କରିବା ପାଇଁ ଲକ୍ଷ୍ମଣ କେବେ ମଧ୍ୟ ଶୟନ କରିନଥିଲେ, ତେଣୁ ତାଙ୍କୁ ଗୁଡ଼ାକେଶ ନାମ ମଧ୍ୟ ଜଣାଯାଏ। ନିଜ ବନବାସର ପ୍ରଥମ ଦିନ ଲକ୍ଷ୍ମଣ ନିଦ୍ରାଦେବୀଙ୍କ ପାଖରୁ ଏହି ବର ମାଗିଥିଲେ, ଆଉ ଏହି ବର ଯୋଗୁଁ ହିଁ 14 ବର୍ଷର ଦୀର୍ଘ ବନବାସ ସମୟରେ ଲକ୍ଷ୍ମଣଙ୍କୁ କେବେ ମଧ୍ୟ ନିଦ ଆସିନଥିଲା। କିନ୍ତୁ ନିଦ୍ରାଦେବୀଙ୍କ ବରଦାନ ଅନୁଯାୟୀ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଲକ୍ଷ୍ମଣଙ୍କ ବଦଳରେ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥିଲେ। ଛରେ ଆପଣମାନେ ସମସ୍ତେ ତ ରାମଙ୍କ ବନବାସ ସମ୍ବନ୍ଧରେ ଜାଣିଛନ୍ତି, କିନ୍ତୁ ଜାଣନ୍ତି କି ଏହି ସମୟରେ ସେମାନେ କେଉଁଠାରେ ରହୁଥିଲେ? ସେମାନେ ଏହି ସମୟରେ ଦଣ୍ଡକାରଣ୍ୟ ନାମକ ଏକ ଅରଣ୍ୟରେ ହିଁ ରହୁଥିଲେ। ଏବେକାର ରାଜ୍ୟ ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଏହି ଅରଣ୍ୟର କିଛି କିଛି ଭାଗ ରହିଅଛି। ଏହି ଅରଣ୍ୟଟି 35,600 ବର୍ଗ କିଲୋମିଟର ସ୍ଥାନରେ ହିଁ ଥିଲା। ଏହି ସମୟରେ ସେଠାରେ ବହୁ ଭୟଙ୍କର ରାକ୍ଷସ ବାସ କରୁଥିଲେ। ସପ୍ତମରେ ଆପଣମାନେ ତ ରାମାୟଣର ଲକ୍ଷ୍ମଣ ରେଖା ବିଷୟରେ ନିଶ୍ଚିତ ରୂପେ ଜାଣିଥିବେ। ଏହି ମହାକାବ୍ୟରେ ଲକ୍ଷ୍ମଣ ରେଖା ହିଁ
ଅଧିକ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଆପଣ ଜାଣନ୍ତି କି ବାଲ୍ମୀକି ରାମାୟଣରେ ଏ ବିଷୟରେ କିଛି ବି ବର୍ଣ୍ଣନା କରାଯାଇନାହିଁ। ଆଜ୍ଞା ହଁ, ଏମିତିକି ତୁଳସୀଦାସଙ୍କ ରଚିତ ରାମଚରିତ ମାନସରେ ବି ଏ ବିଷୟରେ କିଛି ବି କୁହାଯାଇନାହିଁ। ଅଷ୍ଟମରେ, ରାବଣ ଅସୁରମାନଙ୍କର ରାଜା ଥିଲେ, କିନ୍ତୁ ନିଜର ଦଶ ଗୋଟି ଶିର ଥିବା କାରଣରୁ ସେ ଛୋଟବେଳେ ସମସ୍ତଙ୍କୁ ଡରୁଥିଲେ। କିନ୍ତୁ ରାବଣଙ୍କର ଭଗବାନ ଶିବଙ୍କ ପ୍ରତି ଗଭୀର ବିଶ୍ୱାସ ଥିଲା। ଆପଣ ଜାଣନ୍ତି କି ରାବଣଙ୍କ ଧ୍ୱଜାରେ ବୀଣାର ଚିହ୍ନ କାହିଁକି ଥିଲା? ପ୍ରକୃତରେ ରାବଣ ଜଣେ ଭଲ ବୀଣାବାଦକ ଥିଲେ। ନିଜର ଏହି କଳାକୁ ରାବଣ ଅଧିକ ଲୋକଲୋଚନକୁ ଆଣିନଥିଲେ ମଧ୍ୟ ତାଙ୍କୁ ବୀଣା ବଜାଇବା ଖୁବ୍ ପସନ୍ଦ ଥିଲା। ନବମରେ, କୁମ୍ଭକର୍ଣ୍ଣଙ୍କ ନିଦ ବିଷୟରେ ତ ସମସ୍ତଙ୍କୁ ଜଣା। ପୁରାଣ ଅନୁଯାୟୀ କୁମ୍ଭକର୍ଣ୍ଣ ଦୀର୍ଘ 6 ମାସ ଧରି ଶୋଇ ରହିଥିଲେ। 6 ମାସ ପରେ କେବଳ ଗୋଟିଏ ଦିନ ପାଇଁ ଖାଦ୍ୟ ଖାଇବାକୁ ସେ ଉଠୁଥିଲେ। ଖାଦ୍ୟ ଖାଇ ପୁଣି 6 ମାସ ପାଇଁ ଶୋଇପଡ଼ୁଥିଲେ। ପ୍ରଜାପତି ବ୍ରହ୍ମାଙ୍କ ଠାରୁ ଏକ ବର ପାଇଥିବା କାରଣରୁ ହିଁ କୁମ୍ଭକର୍ଣ୍ଣଙ୍କ ସହିତ ଏପରି ହୋଇଥିବା ଜଣାଯାଏ। ଦଶରେ, ପୁରାଣ ଅନୁଯାୟୀ ରାମ ଏବଂ ଲକ୍ଷ୍ମଣ ଲଙ୍କା ଉପରେ ବିଜୟ ପାଇବା ପାଇଁ ସମୁଦ୍ର ମଧ୍ୟରେ ଏକ ସେତୁର ନିର୍ମାଣ କରିଥିଲେ। ପୁରାଣ ଅନୁଯାୟୀ ଏହି କାହାଣୀ ପ୍ରାୟ 1,75,000 ବର୍ଷ ପୁରୁଣା ଅଟେ। କିନ୍ତୁ ନିକଟରେ ଆମେରିକୀୟ ମହାକାଶ ସଂସ୍ଥା ନାସା ଭାରତ ଏବଂ ଶ୍ରୀଲଙ୍କାକୁ ଯୋଡ଼ୁଥିବା ଏକ ମାନବ ନିର୍ମିତ ସେତୁର ଆବିଷ୍କାର କରିଛନ୍ତି। ରାମାୟଣର ସେହି ସେତୁ ସହିତ ନାସା ଦ୍ୱାରା ଠାବ ହୋଇଥିବା ଏହି ସେତୁର ଅନେକ କିଛି ସାମଞ୍ଜସ୍ୟ ରହିଛି। ନାସା ଦ୍ୱାରା ବାହାରିଥିବା ଏହି ପୋଲକୁ ଆଦମକା ପୁଲ ବୋଲି ନାମ ଦିଆଯାଇଛି। 11ରେ, ରାବଣ ଖାଲି ଜଣେ ଭଲ ଯୋଦ୍ଧା ନଥିଲେ, ସେ ମଧ୍ୟ ଜଣେ ମହାପଣ୍ଡିତ ଥିଲେ। ଯେତେବେଳେ ସେ ଦେବୀ ସୀତାଙ୍କର ଅପହରଣ କରିଥିଲେ, ତାଙ୍କ ଭାଇମାନେ ସୀତାଙ୍କୁ ଫେରାଇ ଦେବା ପାଇଁ କହିଥିଲେ। କିନ୍ତୁ ରାବଣ ରାମ ଏବଂ ଲକ୍ଷ୍ମଣଙ୍କ ହାତରେ ମୃତ୍ୟୁବରଣ କରି ମୋକ୍ଷ ପ୍ରାପ୍ତି ହେବାକୁ ଚାହିଁଥିଲେ। ରାବଣଙ୍କର ଯୁକ୍ତି ଥିଲା, ଯଦି ସେମାନେ ପ୍ରକୃତ ଦେବତା ହୋଇଥିବେ ତେବେ ତାଙ୍କ ହାତରେ ମୃତ୍ୟୁବରଣ କରି ସେ ନିଶ୍ଚିନ୍ତ ଭାବରେ ମୋକ୍ଷ ପାଇବେ। 12ରେ, ରାମ ଧର୍ମରାଜ ଯମଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିଲା। କିନ୍ତୁ ଯମଙ୍କର ଯୁକ୍ତି ଥିଲା କି କେହି ବି ଏହି ସମୟରେ ପ୍ରବେଶ କରିପାରିବେ ନାହିଁ, ଯଦି କରିବେ ନିଶ୍ଚିନ୍ତ ରୂପେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ। ତେଣୁ ରାମ ଲକ୍ଷ୍ମଣଙ୍କୁ ଦ୍ୱାରପାଳ କରି ଛିଡ଼ା କରିଥିଲେ। ସେହି ସମୟରେ ଋଷି ଦୁର୍ବାସା ଆସିବାରୁ ଲକ୍ଷ୍ମଣ ତାଙ୍କୁ ବିନମ୍ରତାର ସହିତ ମନା କରିଦେଇଥିଲେ। ଏହାଦ୍ୱାରା ଦୁର୍ବାସା କ୍ରୋଧିତ ହୋଇ ପୁରା ନଗରକୁ ଅଭିଶାପ ଦେବାକୁ ଯାଉଥିଲେ। କିନ୍ତୁ ଋଷିଙ୍କ ଅଭିଶାପରୁ ନଗରକୁ ରକ୍ଷା କରିବାକୁ ଯାଇ ଲକ୍ଷ୍ମଣ ନିଜେ ଜଳ ସମାଧି ନେଇଥିଲେ। 13, କୁହାଯାଏ ଯେ ଯେତେବେଳେ ସୀତା ଧରିତ୍ରୀ ଫଟାଇ ତା ମଧ୍ୟରେ ପ୍ରବେଶ କରିଥିଲେ, ତାପରେ ପରେ ହିଁ ରାମ ସରଜୁ ନଦୀରେ ଜଳ ସମାଧି ନେଇ ପୃଥିବୀ ଲୋକକୁ ପରିତ୍ୟାଗ କରିଥିଲେ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ରାମାୟଣର ସେହି 13 ଗୋଟି ରହସ୍ୟ, ଯାହା ଖୁବ୍ କମ୍ ଲୋକ ଜାଣିଛନ୍ତି ବା ରାମାୟଣରେ ବୋଧେ ଉଲ୍ଲେଖ କରାଯାଇ ନାହିଁ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।